नमस्कार आम ओडिशा को स्वागत करुच्छू स्निग्धा आसवा संपूर्ण खबर को सारा विश्व में लक्षे टपिला कोरोना आक्रांतों संख्या 91 देश को व्यापिला किलर वायरस आउ कोरोना सहित कोरोना जनित मृत्यु संख्या 3040 टपिला भारत में कोरोना आक्रांतों संख्या 31 को वृद्धि पाई दिल्ली में आउ जड़े व्यक्ति संक्रमित होता स्पष्ट होनार मुकबाला केन्द्र स्वास्थ्य विभाग पक्ष आडवाइजरी जारी कर संसद चली सांसद निज संगे विजिटर्स को आनीपारे ना देशर 21 विमान बंदर में थर्माल स्क्रीनिंग चलता बेले आउ 9 एयरपोर्ट्रे व्यवस्था निष्पत्ति पड़ोसी भूटान में प्रथम कोरोना आक्रांत चिह्नट करोना भाइरस जो नेदरलैंड में प्रथम मृत्यु सामना को आसी ईरान में आउ 17 जन मृत्यु होगा मिसाई ईरान में कोरोना जनित मृत्यु 124 को वृद्धि पाई 4747 जन आक्रांत होती वाटिकन सिटी रे प्रथम कोरोना आक्रांत पर भयर वातावरण यूरोपीय एवं जापान स्टॉक मार्केट मध्य प्रभावित होई कोरोना को नहीं बढ़ुछि भय राज्य स्थिति समीक्षा स्वास्थ्य सचिव कहते काश एवं छींक मागणारे विभाग जोगाइब मास्क सेबड़ अधिक भयभीत कराउछि सोशल मीडिया रे गुजब संपर्कित वीडियो कुकुड़ा अंडा एवं मांसरु कोरोना व्यापीबा गुजब को मिछ बोली कहिछि केन्द्र मत्स्य एवं प्राणी संपद विभाग आ ए दिगरे लोकंकु सचेतन करबा को सब राज्य को चिठी लिखिछि केन्द्र कोरोना को नहीं भय सतर्कता अवलंबन पर स्वास्थ्य विभाग करुछि सचेतन राज्य में कोरोना स्थिति समीक्षा पर स्वास्थ्य सचिव कहते जड़े सुस्थ लोकपाई मास्क कौन आवश्यकता नहीं काश छिंक होता व्यक्ति को मागणारे मास्क जोगाइ दिजिव केवल सानिटाइजर नुहे साबुन में हाथ धोले भी कोरोना भाइरस को एड़ाई हेब सबु विभाग मध्य समन्वय रखी लोकों अधिक सचेतन करने को केन्द्र स्वास्थ्य मंत्री गुरुत्व स्वास्थ्य सचिव कोरोना सिचुएशन पर वर्तमान सब डिपार्टमेंट को इनवल्व करने से परामर्श देले जो थे आम को सेम जिनस को बारंबार प्रोटोकॉलटा देखा पड़े से सब ठीक रे चली कि ना जदि आपणकर काश छिंक यू किसी है आपण को मास्क दरकार मास्क व्यवहार करने दरकार आम हेल्थ डिपार्टमेंट तरफ आपको मास्क जोगेदेव सेपटे पारादीप जहाजर कोरोना सन्देह उद्धार हो कटक बड़ मेडिकल चिकित्सित होता आयरलैंड दंपति रिपोर्ट नेगेटिव आसवा पर दुहे फेरार होते भुवनेश्वर एक होटेल दुहं को उद्धार कर पुणी कैपिटल हॉस्पिटल में स्वास्थ्य परीक्षा कर प्राथमिक चिकित्सा पर पति पत्नी को कोरोना हो कैपिटल हॉस्पिटल निर्देशक सेपटे कोरोना को नहीं गुजब सृष्टि पर लोकों भितर अधिक छनका पशि कटक बड़ मेडिकल रोगी और संपर्क माने अधिक भयभीत होता जमापड़ हॉस्पिटल चतुर्थ महलें कोरोना वार्ड पाखक कहारी को जीवाक दि जाऊना संदिग्ध मानक संपूर्ण आइसोलेसन रखा जा तेणु यह कहीं भयभीत न होगा परामर्श देखते एससीबी मेडिकल कर्तृपक्ष से प्रकृत में यह गोटे आम मिसकम्युनिकेशन से एब्सकंड करना कटक सी जो एडमिशन कथा से कहले कहे आम बर से देखेद से तांकर अगेन होटल को बैक कर एब्सकंड ना कि किसी सेमती कि घटना है अन्य बेले भी सब वाले हाथ धुए बर्तमान भी मोर हैंडवाश आ मेडिकल मुझे एडमिट होर्थोपेटिक वार्ड में अर्थोपेटिक वार्ड में मुझे हैंडवाश करुच्ची तरह मास्क पिंधुची आम पाखे बर्तमान आंटीभाइराल चिकित्सा जोड़ा स्पेसीफिक चिकित्सा भी ना तेणु आम केवल आमर प्रोफाइलैक्टिक प्रिभेन्टिव चिकित्सा करें बर्तमान अबिका भाइरसटा आमको अफेक्ट नकरवाई बर्तमान आम कहूजे आप फ्रिक्वेन्टली आप हैंड वाश करूँ साबुन पानी रे नहले अल्कोहल बेस्ड जो सेनसीटाइजर अच्छी जेल अच्छी से हाथटा को सफा करेंगे कोरोना को नहीं अधिक भय सृष्टि करुछि सोशल मीडिया रे घूरी बुलुवा भाइराल भिडियो भाइराल होता एक भिडियो जड़े युवती कहते कोरोनारु दूरे रही सतटी तुलसी पत्र खातु यह संपूर्ण गुजब बोली जमापड़ ता छड़ा कुकुड़ा अंडा और मांसरु कोरोना व्यापिबा मध्य गुजब बोली स्पष्ट करिछि केन्द्र मत्स्य और प्राणी संपद विभाग विभाग पक्षर एने सबु राज्य को चिठी भी लिखा जाइछि कुकुड़ा अंडा और मांसरु कोरोना व्यापे नहीं बोली लोकंकु सचेतन करने को चिठी निर्देश दि जाइछि
ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ କ୍ୟାମେରାମ୍ୟାନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଘୋର ସଙ୍କଟରେ ୟେସ୍ ବ୍ୟାଙ୍କ। 50,000ରୁ ଅଧିକ ଟଙ୍କା ଉଠାଣ ଉପରେ କଟକଣା ପରେ ଏବେ ମନି ଲଣ୍ଡ୍ରିଙ୍ଗକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କର ମୁମ୍ବାଇସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। କେତେକ କର୍ପୋରେଟ୍ ଫର୍ମକୁ ଋଣ ଦେବାରେ ଅନିୟମିତତା ଏବଂ ଏଥିପାଇଁ ଲାଞ୍ଚ କାରବାର ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ କରୁଛି ଇଡି। ଏନେଇକି ରାଣାଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ସମଗ୍ର ଘଟଣାକ୍ରମକୁ ନେଇ ଗ୍ରାହକ ଛାନିଆ। ସେପଟେ ବ୍ୟାଙ୍କରେ ଶ୍ରୀମନ୍ଦିରର 537 କୋଟି ଟଙ୍କା ଜମା ଥିବାରୁ ତାହା କିଭଳି ଉଠିବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଅନ୍ୟତମ ବଡ଼ ଘରୋଇ ବ୍ୟାଙ୍କକୁ ଝଟକା, ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ସ୍ଥିତି ପୁରା ଖରାପ, ବ୍ୟାଙ୍କରୁ ଟଙ୍କା ଉଠାଣ କଟକଣା। ୟେସ୍ ବ୍ୟାଙ୍କରୁ କୌଣସି ଗ୍ରାହକ ଆସନ୍ତା 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏଭଳି ବିଜ୍ଞପ୍ତି ଜାରି ପରେ ସାରା ଦେଶରେ ହଇଚଇ। ଦେଶର ଚତୁର୍ଥ ବଡ଼ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କର ସମସ୍ତ କାମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ହାତକୁ ନେଇଛି। ଲଗାତାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କର ବୋର୍ଡକୁ 30 ଦିନ ପାଇଁ ଭାଙ୍ଗି ଦିଆଯାଇଛି, ଆଉ ଗ୍ରାହକଙ୍କ ଜମା ଅର୍ଥ ବଞ୍ଚାଇବା ପାଇଁ ପ୍ରତି ମାସରେ 50,000 ଟଙ୍କା ଉଠାଣ ପାଇଁ ସୀମା ଧାର୍ଯ୍ୟ କରିଛି ଆର୍ବିଆଇ। ତେବେ ମେଡିକାଲ ବାବଦ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଓ ବିବାହ କିମ୍ବା ସେହି ଧରଣର ସାମାଜିକ କାର୍ଯ୍ୟକ୍ରମ ପାଇଁ 5,00,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଏଥିପାଇଁ ଆର୍ବିଆଇର ଅନୁମତି ଲୋଡ଼ା। ୟେସ୍ ବ୍ୟାଙ୍କର କାମ ତଦାରଖ ପାଇଁ ଏସ୍ବିଆଇର ପୂର୍ବତନ ଡେପୁଟି ଚେୟାରମ୍ୟାନ୍ ପ୍ରଶାନ୍ତ କୁମାରଙ୍କୁ ନିଯୁକ୍ତି ଦିଆଯାଇଛି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ୟେସ୍ ବ୍ୟାଙ୍କ ଖାତାଧାରୀଙ୍କୁ ଡରିବାର କୌଣସି କାରଣ ନାହିଁ, ସେମାନଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। It will be done very swiftly, it will be done very fast. 30 days which we have given is the outer limit, and you will see very swift action from the Reserve Bank of India to put in place a scheme to revive the Yes Bank. Depositors ko main aashwasan dilana cha rahi hu bilkul ki aapke paisa surakshit hai। और रिजर्व बैंक ने मुझे, मैं लगातार उनसे संपर्क में हूँ, और रिजर्व बैंक गवर्नर ही मुझे आश्वासन दिलाया कि जल्द से जल्द इसका अच्छा सा रेसोल्यूशन हो जाएगा। येस बैंक का श्रीमंदिर रही 592 कोटी टंका। चलित मास अर्थराशि मैच्युरिटी होता एवं एते टंका किभलि उठिबो ताकु नै बढ़ी चिंता। ପୂର୍ବରୁ ମାତ୍ର 2 ପର୍ଯ୍ୟାୟରେ 18 କୋଟି ଓ 37 କୋଟି ଟଙ୍କା ଫେରାଇଥିଲା ବ୍ୟାଙ୍କ। ବାକି ଟଙ୍କା ଫେରସ୍ତ ନେଇ ୟେସ୍ ବ୍ୟାଙ୍କ ଚିଠି କରିଥିଲା, ସେଥିରେ ଉଲ୍ଲେଖ ଥିଲା ମାର୍ଚ୍ଚ 19 1,71 କୋଟି, ମାର୍ଚ୍ଚ 25 33 କୋଟି ଓ ମାର୍ଚ୍ଚ 28 123 କୋଟି ଓ 10 କୋଟି। ଏଭଳି ମୋଟ 537 କୋଟି ଟଙ୍କା ଫେରସ୍ତ କରାଯିବ। ବ୍ୟାଙ୍କର ଦେବାଳିଆ ସ୍ଥିତି ଯୋଗୁଁ ଏତେ ଟଙ୍କା କିଭଳି ଫେରିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତମାନେ ଆଲୋଚନା କରିବେ ବୋଲି କହିଛନ୍ତି। ସେପଟେ ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଟଙ୍କା ସୁରକ୍ଷିତ ରହିଛି, ଖୁବ୍ ଶୀଘ୍ର ଏହାକୁ ଜାତୀୟ ବ୍ୟାଙ୍କକୁ ସ୍ଥାନାନ୍ତର କରାଯିବ। ଆମର କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ପଇସାଟା ଯେମିତି ଜଗନ୍ନାଥଙ୍କ ପଇସା ସୁରୁଖୁରୁରେ ଆସୁ, କାରଣ ସେଥିରେ ଯଦି ଜଗନ୍ନାଥଙ୍କ ପଇସା ଫେରି ନ ପାଇବେ ତାହେଲେ ଜଗନ୍ନାଥ ନିଶ୍ଚିତ ଭାବରେ ଉପାସ ରହିବେ। ଯେଉଁ ଫିକ୍ସ ଡିପୋଜିଟ୍ ରହିଥିଲା ତା'ର ଯେଉଁ ଟାଇମ୍ ପିରିୟଡ଼ ଗୋଟେ ଥିଲା, ସେ ଟାଇମ୍ ପିରିୟଡ଼ ଏ ମାସ 16 ଗୋଟେ ଟାଇମ୍ ପିରିୟଡ଼ ଥିଲା, ଆଉ ଗୋଟେ ଡିପୋଜିଟ୍ର ଟାଇମ୍ ପିରିୟଡ଼ 29 ଦିନ ଏଇ ମାସର ଥିଲା, କିନ୍ତୁ ଫିକ୍ସ ଡିପୋଜିଟ୍କୁ ଏଣ୍ଟାୟାର୍ଲି ୱିଡ୍ର କରିକି ଆଉ ଗୋଟେ ବ୍ୟାଙ୍କକୁ ନିଆଯାଇପାରିବ। ମୁଁ ଆଶା କରି ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କିପରି ସୁରକ୍ଷିତ ଭାବରେ ଉଠାଣ ହୋଇପାରିବ ଏବଂ ମନ୍ଦିରକୁ ପୁଣି ଫେରିପାରିବ ସେ ଦିଗରେ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ୟେସ୍ ବ୍ୟାଙ୍କର ଆର୍ଥିକ ଅବସ୍ଥା ଖରାପ ପରେ ଭୁବନେଶ୍ୱର ଗ୍ରାହକଙ୍କ ଭିତରେ ଛରକା। ଅନେକ ଗ୍ରାହକ ବାପୁଜୀନଗରରେ ଥିବା ଶାଖାକୁ ଯାଇ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ନେଇଛନ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ହେଉଥିବାରୁ ଲୋକେ ଲମ୍ବା ଲାଇନ୍ ଲଗାଇ ଟଙ୍କା ଉଠାଉଥିବା ଦେଖିବାକୁ ମିଳିଥିଲା। 50,000 ଉଠାଇଲି, ମୋର ଆକ୍ଚୁଆଲି ଅଛି ଆକାଉଣ୍ଟରେ 7,000,000, କିନ୍ତୁ ଯେହେତୁ RBI ରୁଲ୍ ଗାଇଡ଼ଲାଇନ୍ସ ଅଣ୍ଡର୍ 50,000 ପର୍ ମନ୍ଥ ୱିଡ୍ର କରିହେଉଛି, ତେଣୁକରି 50,000 ଉଠିଲାନି। ସେ ସେଭିଂସ ଆକାଉଣ୍ଟରେ 5 ତ ବ୍ଲକ୍ ରହିଛି ବର୍ତ୍ତମାନ, ଆଉ ଆନାଦର FD 5 ବି ଅଛି, ସେଟା ତ କହିପାରୁନାହାନ୍ତି କିଛି। 50,000 ଯାଏଁ ଖାଲି କ୍ୟାସ୍ ଦେଉଛନ୍ତି, ତ ଆମର ତ କ୍ୟାସ୍ ସହିତ କିଛି ନାହିଁ ବର୍ତ୍ତମାନ, ପ୍ରୋବ୍ଲେମ୍ ହେଉଛି ଯେ ପଇସାଟା ବ୍ଲକ୍ ରହିଲା, ଯେଉଁଟାକି ଗୋଟେ ହେଡ଼େକ୍ ହେବ। 2004 ଆରମ୍ଭ ହୋଇଥିଲା ୟେସ୍ ବ୍ୟାଙ୍କ, ଆଉ ଏହା ପରଠାରୁ ଲଗାତାର ବ୍ୟାଙ୍କର ସେୟାର କମିବାରେ ଲାଗିଛି। 2018 ୟେସ୍ ବ୍ୟାଙ୍କର ସେୟାର 400 ରହିଥିଲା, ହେଲେ ଆଜିର ଦିନରେ ଏହା 20 ତଳେ ଅଛି। ୟେସ୍ ବ୍ୟାଙ୍କ ଉପରେ ଏବେ 2,41,500 କୋଟିର ଋଣ ରହିଛି। ବ୍ୟାଙ୍କର ଏପରି ଅବସ୍ଥା କାହିଁକି ଉପୁଜିଲା ସେ ନେଇ ଉଠିଛି ବଡ଼ ପ୍ରଶ୍ନ।
ब्यूरो रिपोर्ट न्यूज 18 ओडिया। पाणिपाग अपडेट उपर नजर पकाइबा। राज्य में आहरी पांच दिन वर्षा संभावना, दुई दिन है अदिनिया लागि रहिथिबा बेले अदिनिया वर्षा लागि रहिथिबा बेले 11 तारीख पर्यंत अल्प बहुते जारी रहिपारे बोली पूर्वानुमान करिछि पाणिपाग विभाग। आज राज्यर अर्धाधिक जिल्लारे झड़ वर्षा हेबार संभावना रहिछि। मध्यान सुधा सुंदरगढ़, झारसुगुड़ा, संबलपुर, केन्दुझर, मयूरभंज, कंधमाल, नयागढ़, बौद्ध, खोर्धा, कटक, अनुगुल, ढेंकानाल जिल्लार अधिकांश स्थानरे झड़ वर्षा हेबो। विशेषकर राति समय रे घंटा प्रति 30-40 किलोमीटर बेगरे पवन बहिबा सह तुहाकुतुहा वर्षा होइपारे। एथिसह सुंदरगढ़, केन्दुझर, संबलपुर, कंधमाल और नयागढ़ जिलार गोटे दुईट स्थान में प्रबल अति प्रबल वर्षा होबार संभावना रही। 8 तारीख पूर्वाह्न पर्यंत केन्दुझर, मयूरभंज, ढेंकानाल, कंधमाल और रायगढ़ जिले में केतेक स्थान में झड़ वर्षा होइपारे। 8 रु वर्षा कमिले भी 10 रु पुणि बढ़िपारे बोली पाणिपाग विभाग पूर्वानुमान करिछि। अदिनिया वर्षे घन घन कुआपथर माड़, कई मिनिट मध्य छाई होगला कुआपथर, जुआड़े देखिबे से आड़े कुआपथर। कुआपथर चादर नहीं सृष्टि होता भ्रम, रास्ताघाट, गाँद दाण्ड, बिलवाड़ी सबुठ कुआपथर आस्तरण। बौद्ध जिला हरभंगा कंट्रामाल अंचल होता प्रबल झड़ तोफान, तुहाकुतुहा पवन सह भयंकर कुआपथर माड़े सारा अंचल हो पड़ा अस्तव्यस्त। प्रबल पवन जो अनेक स्थान में जीवनजात्रा प्रभावित होता। एपरी कुआपथर माड़ देखि स्थानीय अंचल आतंक प्रकाश पाई। वर्षा जो जनजीवन अस्तव्यस्त होगा अनेकों घर द्वार भांगी जाए, अनेक स्थान में फसल भी नष्ट। इतिहास रचिला सम हॉस्पिटल, राज्य में प्रथम थर लगे सम हॉस्पिटल रे सफल लिवर बा जकृत प्रतिरोपण कर जड़े जीवंत व्यक्ति शरीर जकृत कढ़ाई अन्य जनों शरीर में सफलतार सह ट्रांसप्लांट कर असुस्थ बापा जकृत प्रदान कर पुता नुआ जीवन देखते। सम हॉस्पिटल और हैदराबाद स्थित जशोदा हॉस्पिटल एक 40 जन डाक्तरी दल दीर्घ 9 घंटार जटिल अस्त्रोपचार को सफल रूपे सक्षम कर। बालेश्वर जिला निरखिरी औपदा ब्लक कांठियाकरा ग्लांर 55 वर्षीय जयंत विश्वाल 4 वर्षरु अधिक हेब जकृत रोग से पीड़ित थे, तेणु तांको जकृत प्रतिरोपण अत्यंत जरूरी हो पड़ा। सम हॉस्पिटल पक्षर तांकर डोनर बा अंग प्रदानकारी भाव में जयंत 19 वर्षर पुओ सौम्यरंजन विश्वाल को चिह्नट कर। सौम्य जकृतर दक्षिण पार्श्वर किसी अंश को कढ़ाई जयंत शरीर में होता जकृत स्थान में अर्थोट्रॉपिक ट्रांसप्लांट कर। हैदराबाद स्थित जशोदा हॉस्पिटल 13 जनिया टीम एवं सम हॉस्पिटल 30 जनिया डाक्तरी दल गुरुवार दिन प्राय 3टा रु राति 12टा जाए अस्त्रोपचार करते। एवं बापू पुओ सुस्थ अच्छा किछि दिन पर डिस्चार्ज कर सम हॉस्पिटल पक्ष सूचना दी जाए। यह प्रतिरोपण पर खर्च होता प्राय 10 लाख टंकार बोझ रोगी नुहे बर हॉस्पिटल कर्तृपक्ष बहन कर। तांकु मु बहुत बहुत धन्यवाद दौचे, माने आम भाया मिडिल क्लास लोक से जो उपकार करमें बोधे केबे भी ऋण सुझी पारिबुनी। एवं आमर डॉक्टर जी अच्छा मनोज कुमार साहू मो हजबैंड को से पुनर्जीवन देचंती। यशोदा एंड आई एम एस हॉस्पिटल मिसिकी ये गोटे अति प्रथम थर पर अति ऐतिहासिक पदक्षेप कि मेडिकल हिस्ट्री रे इट इज अ वेरी टर्निंग पॉइंट। लिवर ट्रांसप्लांटेशन ओडिसा रे हे जाई छी, एटा गोटे सत, इट्स अ फैक्ट। परवर्ती खबर पर नजर पकाइबा। निर्भया गण दुष्कर्म मामला रे 4 दोषी को असंता 20 तारीख रे फांसी पई तारीख धार्य होइतिबा बेले एहा को पूर्णी चाळीबा को उद्यम आरंभ होई छी। अन्यतम दोषी मुकेश सुप्रीम कोर्ट रो द्वारस्थ होई छी। आउ थरे क्यूरेटिव पिटीशन आवेदन पई सुजोग सह राजक्षमा आवेदन करी छी मुकेश। पूर्व वकिल ब्रंदा ग्रोवर चाप पकाई क्यूरेटिव आवेदन दाखल कराइथिबा अभियोग करी मुकेश। मुकेशर आवेदन ग्रहण हेले फांसी तारीख पुणी घुंचा आशंका देखाई। मार्च 20 तारीख सका 5:30 फांसी देवाकु दिल्लीर पटियाला हाउस कोर्ट गुरुवार डेथ वारंट जारी करते।
ଗଞ୍ଜାମ ଆସିକାରେ ଦୁଇ ନକଲି ଶିକ୍ଷକ ଗିରଫ ଓ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ ଏହି ଦୁଇ ଶିକ୍ଷକ। ମଣ୍ଟାପଡ଼ା ହାଇସ୍କୁଲରେ ପାଠ ପଢ଼ାଇଥିଲେ ଓକିଲ ବିଶୋଇ ଏବଂ କେନ୍ଦୁପଦର ବିଦ୍ୟାଳୟରେ ପାଠ ପଢ଼ାଉଥିଲେ ଅଶୋକ ସାହୁ। ଗଞ୍ଜାମ ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକ ଏବଂ ଶିକ୍ଷୟତ୍ରୀ ଠାବ ହୋଇଥିବା ବେଳେ ଅନେକଙ୍କ ନାଁରେ ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା। ପୂର୍ବରୁ ଆସିକା ପୁଲିସ୍ ପାଞ୍ଚ ଦିନ ତଳେ ଦୁଇ ଜଣ ନକଲି ଶିକ୍ଷକଙ୍କ ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ବି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଅନେକ ନକଲି ଶିକ୍ଷକ ଶିକ୍ଷୟତ୍ରୀ ଫେରାର ଥିବା ଜଣାପଡ଼ିଛି। ରାଜ୍ୟସଭା ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଆରମ୍ଭ ହୋଇଯାଇଛି ରାଜ୍ୟସଭା ପାଇଁ ନାମାଙ୍କନ ସମୟ, ହେଲେ ଏପର୍ଯ୍ୟନ୍ତ ହୋଇନାହିଁ କୌଣସି ଦଳର ପ୍ରାର୍ଥୀ ଘୋଷଣା। ସମୟ ପାଖେଇ ଆସିବା ସହ ବଢ଼ୁଛି ଆଶାୟୀଙ୍କ ତାଲିକା। ସ୍ପେଶାଲ ଡେଭଲପମେଣ୍ଟ କାଉନ୍ସିଲ୍ ଉପଦେଷ୍ଟା ସୁଜିତ କୁମାରଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ମଧ୍ୟ ପ୍ରାର୍ଥୀ ଦେବା ନେଇ ରହିଛି ନୀରବ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସରକାରୀ ଛୁଟି ଦିବସକୁ ଛାଡ଼ି ଅନ୍ୟ ଦିନ ପୂର୍ବାହ୍ନ 11:00 ଅପରାହ୍ନ 3:00 ଯାଏଁ ଦାଖଲ କରିହେବ ପ୍ରାର୍ଥୀପତ୍ର। 13 ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିହେବ। 16 ଯାଞ୍ଚ, 18 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଯଦି ଆବଶ୍ୟକ ହୁଏ ତେବେ 26 ସକାଳ 9:00-4:00 ପର୍ଯ୍ୟନ୍ତ ବିଧାନସଭା 54 ପ୍ରକୋଷ୍ଠରେ ହେବ ଭୋଟ୍ ଗ୍ରହଣ। ରାଜ୍ୟସଭା ନିର୍ବାଚନ ପାଇଁ ନିଯୁକ୍ତ ରିଟର୍ଣ୍ଣିଂ ଅଫିସର ଦାଶରଥୀ ଶତପଥୀ କହିଛନ୍ତି ଜଣେ ପ୍ରାର୍ଥୀ ସର୍ବାଧିକ 4 ସେଟ୍ ଫର୍ମ ନେଇପାରିବେ। ସିକ୍ୟୁରିଟି ମନି ବାବଦକୁ ସାଧାରଣ ବର୍ଗର ଲୋକଙ୍କୁ 10,000 ଜମା କରିବାକୁ ପଡ଼ିବ। ସଂରକ୍ଷିତ ବର୍ଗର ଲୋକେ ଜମା କରିବେ 5,000। ଆଜି 6-13 ପର୍ଯ୍ୟନ୍ତ ନୋମିନେସନ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ଦିନ 11:30 ସମୟରେ ନାମାଙ୍କନ ପତ୍ରକୁ ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ ଏବଂ 18 ଦିନ ଅପରାହ୍ନ 3:00 ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ। 26-3-2020 ପୂର୍ବାହ୍ନ 9:00-4:00 ଚାରିଘଟିକା ପର୍ଯ୍ୟନ୍ତ ଏହି ଆମର ଯେଉଁ 54 ପ୍ରକୋଷ୍ଠ ଅଛି ସେଠାରେ ଭୋଟ୍ ଗ୍ରହଣ କରାଯିବ। ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲର ଦିନ। ସେପଟେ ଏବେ ବି ଆଶାୟୀଙ୍କ ତାଲିକାରେ ଯୋଡ଼ି ହେଉଛି ନୂଆ ନୂଆ ନାଁ। ଚର୍ଚ୍ଚାକୁ ଆସିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ସୁଜିତ କୁମାର। ସୁଜିତ ତୃତୀୟ ମହଲାର ଅତ୍ୟନ୍ତ ବିଶ୍ୱସ୍ତ ବୋଲି କୁହାଯାଉଛି, ତେଣୁ ସେ ରାଜ୍ୟସଭା ଯିବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିଭଳି ଚର୍ଚ୍ଚାରେ ଆଉ ଏକ ନାଁ ଆସିଛି, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂ ଦେଓ। ତାଙ୍କ ସହ ଅରୂପ ପଟ୍ଟନାୟକ, ନଳିନୀ ପ୍ରଧାନଙ୍କ ନାଁକୁ ନେଇ ବି ଢେର ଚର୍ଚ୍ଚା। ଏକଥା ବି କୁହାଯାଉଛି ଓବିସି ବର୍ଗରୁ ଜଣେ ମହିଳାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ଚତୁର୍ଥ ସିଟ୍ ପାଇଁ ବିଜେପି ପ୍ରାର୍ଥୀ ଦେବ କି ନାହିଁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରୁନାହିଁ। ଏହା କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛାଡ଼ିଦେଇଛି ରାଜ୍ୟ ଶାଖା। ସଂଖ୍ୟା ନଥିବାରୁ କଂଗ୍ରେସ ଚୁପଚାପ ରହିଛି, ଭୋଟ୍ ହେଲେ ଦଳ ଭାଗ ହେବ କି ନାହିଁ ତାହା ବିଚାର କରୁଛି। ଆମର ରାଜ୍ୟସଭା ଉପରେ ସେମିତି କିଛି ଫର୍ମାଲି ଡିସ୍କସନ୍ ହୋଇଥିଲା, ସେମିତି କିଛି ନିଷ୍ପତ୍ତି ନିଆ ହୋଇନି, କାହିଁକି ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ। କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ, ଆଉ କେତେ ଦୂର ସକ୍ସେସ୍ ହେବ କ'ଣ ହେବ ଇଟ୍ ଡିପେଣ୍ଡ୍ସ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ ଫଲ୍ ହେବା ପାଇଁ। କଂଗ୍ରେସର ସେଠି ଆମେ ହାତ ଟେକି ଦେଇଛୁ 9 ମାତ୍ର, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ। କିଛି କହିହେବ ଯେ ସୋନିଆ ଗାନ୍ଧୀ କହିବେ ନାହିଁ ପାଠି ଦିଅ ଆମେ ଦେବୁ, ଇଏ 9 ଭୋଟ୍ ଗୋଟିଏ ଜାଗା ଯିବ, ଯାହା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କହିବେ ସେୟା କରିବେ। ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। 11 ବୋଧେ ନମିନେସନ୍ ଅଛି ଏବଂ ନୋଟିଫିକେସନ୍ ହେଇଛି, ଯେହେତୁ ପ୍ରୋସେସ୍ ଅନ୍ ଅଛି ଖୁବ୍ ଶୀଘ୍ର ଏ ବିଷୟରେ ଘୋଷଣାନାମା ଦଳର ସଭାପତି ବିଚାର ଚୂଡ଼ାନ୍ତ ମୋହର ଦେଖାଇଲା ପରେ ଚୂଡ଼ାନ୍ତ ପର୍ଯ୍ୟାୟ ସେ ତାକୁ କରିବେ। ପ୍ରତିଥର ରାଜ୍ୟସଭା ନିର୍ବାଚନ ବେଳେ ଚକମା ଦେଇ ଆସିଛନ୍ତି ନବୀନ। ଏଥର ସବୁ ଅଙ୍କ ଓ ସମୀକରଣକୁ ମଧ୍ୟ ସୁପ୍ରିମୋ ନଜର ରଖିଛନ୍ତି। ଶେଷ ମୁହୂର୍ତ୍ତରେ ନବୀନ କି ନିଷ୍ପତ୍ତି ନେବେ ତାକୁ ଚାହିଁଛି ରାଜନୀତି ମହଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, News 18 ଓଡ଼ିଆ। ପଞ୍ଚମ ପାଳିରେ ନବୀନଙ୍କର ପ୍ରାୟୋରିଟିରେ ପ୍ରଶାସନିକ ସ୍ୱଚ୍ଛତା, ତେଣୁ ଭୁଲ କଲେ ଆକ୍ସନ ନିଶ୍ଚିତ। ସେପଟେ ସରକାରକୁ କ୍ରିୟାଶୀଳ କରିବାକୁ ହୋଇଛି 5G ବ୍ୟବସ୍ଥା ଏବଂ ମୋ ସରକାରରେ ସିଧା ଲୋକଙ୍କ ପାଖରେ ପହଞ୍ଚିଛି ସରକାର।
ଲୋକଙ୍କ ପାଇଁ ସରକାର ଗୁଡ୍ ଗଭର୍ଣ୍ଣାନ୍ସକୁ ଗୁରୁତ୍ୱ ପ୍ରଶାସନିକ ସ୍ୱଚ୍ଛତା ଏବଂ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଛୋଟ ହୁଅନ୍ତୁ କିମ୍ବା ବଡ଼ ଅଫିସର ଦୁର୍ନୀତି କଲେ ରକ୍ଷା ନାହିଁ ସିଧା କଥା ହେଲା ଅଫିସର ହେଉଛନ୍ତି ଲୋକଙ୍କର ସେବକ ତେଣୁ ଜନତାଙ୍କର ସେବା ନ କରି ଯେଉଁମାନେ ନିଜ ସେବାରେ ଲିପ୍ତ ସେମାନଙ୍କୁ ଆଉ ନିସ୍ତାର ନାହିଁ ଆକ୍ସନ ମୁଡ୍ରେ ନବୀନ ସରକାର ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେଉଛି କଡ଼ା ପ୍ରହାର ବଦଳିକି ସସ୍ପେଣ୍ଡ ନୁହେଁ ବରଂ ଦୁର୍ନୀତିଗ୍ରସ୍ତଙ୍କୁ ବହିଷ୍କାର ଓ ପେନ୍ସନ୍ ବନ୍ଦ କରୁଛନ୍ତି ସରକାର 2000 ଶାସନକୁ ଆସିବା ପରେ ଦୁର୍ନୀତି ବିରୋଧରେ କଡ଼ା ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ତେବେ ପଞ୍ଚମ ପାଳିରେ ପ୍ରାୟୋରିଟିରେ ଗୁଡ୍ ଗଭର୍ଣ୍ଣାନ୍ସ ଏବେ ପ୍ରଶାସନିକ ସ୍ୱଚ୍ଛତା ପାଇଁ ଜିରୋ ଟଲରାନ୍ସ ରୁଲ୍ ତେଣୁ ଦୁର୍ନୀତି ଖୋର ଏବେ ଭୟରେ ଥରହର ଅଭିଯୋଗ ଆସିଲେ ତତ୍କ୍ଷଣାତ୍ ଆକ୍ସନ୍ ନେଇ ଅପବାଦର ଛିଟାଟିଏ ବି ପକାଇବାକୁ ଦେଇନାହାନ୍ତି ନବୀନ ଛୋଟ କର୍ମଚାରୀ କଥା ଛାଡ଼ନ୍ତୁ ଆଇଏଏସ୍ ଓ ଆଇପିଏସ୍କୁ ଛାଡ଼ିନାହାନ୍ତି ସରକାର ଦୁର୍ନୀତି ଅଭିଯୋଗରେ ରାତାରାତି ଡିଜିପିଙ୍କୁ ପଦରୁ ହଟାଇଥିଲେ ନବୀନ ଲାଞ୍ଚ ନେବା ଅଭିଯୋଗରେ ଆଇଏଏସ୍ ଅଧିକାରୀଙ୍କୁ ପଠାଇଥିଲେ ଜେଲ୍ ଗତ ଅଗଷ୍ଟରୁ ଏପର୍ଯ୍ୟନ୍ତ ଶତାଧିକ ଅଧିକାରୀଙ୍କୁ ବରଖାସ୍ତ ଏବଂ 15 ବାଧ୍ୟତାମୂଳକ ଅବସର ଦିଆଯାଇଛି ଦୁର୍ନୀତି ଅଭିଯୋଗ ଆସୁଥିବା ବିଜେଡି ନେତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଥିପାଇଁ କେତେବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତ ଆଉ କେତେବେଳେ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କୃତ ହେଉଛନ୍ତି ନବୀନ ମୁଁ ଦେଖିଛି ଯେ ସେ ଯେତେ ବଡ଼ ଲୋକ ହୋଇଥାନ୍ତୁ ଯେତେ ପଦସ୍ଥ ବ୍ୟକ୍ତି ହୋଇଥାନ୍ତୁ ଯଦି ସେ ଦୁର୍ନୀତି ଦେଖିଲେ ତାହା ସାଙ୍ଗେ ସାଙ୍ଗେ ତାଙ୍କୁ ବିଦାୟ କରିଦେଇଛନ୍ତି ସେଥିପାଇଁ ତାଙ୍କର ଓଡ଼ିଶାରେ ପରିଚୟ ରହିଛି ଯାହା ନିୟମ ଅନୁସାରେ ହେଇକି ଆସିଛି ଫାଇଲ୍ ସେ ତାକୁ ହିଁ ସେଥିରେ ରାଜି ହୋଇଛନ୍ତି କିମ୍ବା ଅରାଜି ହୋଇଛନ୍ତି କିନ୍ତୁ କେବେ କୌଣସି ପ୍ରକାରରେ ଇନ୍ଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିନାହାନ୍ତି ପଞ୍ଚମ ପାଳିରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ଲାଗୁ ହୋଇଛି 5G ବ୍ୟବସ୍ଥା ଟାଇମ୍ ଟେକ୍ନୋଲୋଜି ଟ୍ରାନ୍ସପାରେନ୍ସି ଟ୍ରାନ୍ସଫର୍ମେସନ୍ ଓ ଟିମ୍ ୱାର୍କ ଜରିଆରେ କ୍ରିୟାଶୀଳ ହୋଇଛି ସରକାର ସବୁ ବିଭାଗକୁ ମୋ ସରକାର ଅଧୀନକୁ ଆଣି ଲୋକଙ୍କ ନିକଟତର ହୋଇଛନ୍ତି ସରକାର ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ ଲୋକଙ୍କ ସମସ୍ୟା ଶୁଣିବା ପରେ ହେଉଛି ଫଟାଫଟ ଆକ୍ସନ୍ ଫଳରେ ବଳି ପଡ଼ିଲେ ଅନେକ ଅଧିକାରୀ ନମସ୍କାର ମୁଁ ନବୀନ ପଟ୍ଟନାୟକ କହୁଛି ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି ମା ଆପଣ ପାଞ୍ଚନଗର ପୋଲିସ ଷ୍ଟେସନ ଯାଇଥିଲେ କି ଭଲ ବହୁତ ଧନ୍ୟବାଦ ସେପଟେ କାର୍ଯ୍ୟ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ନବୀନ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ବରିଷ୍ଠ ଅଧିକାରୀ ଏପରିକି 5G ଟିମ୍ କ୍ଷେତ୍ର ପରିଦର୍ଶନ କରି ଅଭିଯୋଗ ଶୁଣିବା ସହ ଅନ୍ ଦି ସ୍ପଟ୍ରେ ନେଇଛନ୍ତି ଆକ୍ସନ୍ ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର କରପ୍ସନ୍ ଦୁର୍ନୀତିରେ ଲିପ୍ତ ଥିବାର ପ୍ରମାଣିତ ହେଉଛି ତାହେଲେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କେବେ ବି ପଛେଇନୁ ଚାହେ ସେ ଯିଏ ବି ହେଉନା କାହିଁକି ତାଙ୍କ ବିରୁଦ୍ଧରେ ଆମ ସରକାର ଆମ ନେତା ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେବଳ ଟ୍ରାନ୍ସପାରେନ୍ସିକୁ ମେଣ୍ଟେନ୍ କରିବା ପାଇଁ କେବଳ ଦୁର୍ନୀତିକୁ ଦୂରେଇବା ପାଇଁ ୟୁ ସି ଦି ଗଭର୍ଣ୍ଣମେଣ୍ଟ ହାଜ୍ ଏ ଜିରୋ ଟଲରେନ୍ସ ଟୁ କରପ୍ସନ୍ ଏସ୍ପେସିଆଲି ଇନ୍ ହାୟର ପ୍ଲେସେସ୍ ଦି ଅନରେବୁଲ୍ ଚିଫ୍ ମିନିଷ୍ଟର ବିଲିଭ୍ସ ଇନ୍ ଗିଭିଂ ଟୋଟାଲ ଇଣ୍ଡିପେଣ୍ଡେନ୍ସ ଟୁ ଦି ବ୍ୟୁରୋକ୍ରାସି ଆଣ୍ଡ ପ୍ରଫେସନାଲିଜମ୍ ଦେର୍ ଇଜ୍ ନୋ ପଲିଟିକାଲ ଇଣ୍ଟରଫେରେନ୍ସ ଆଣ୍ଡ ଦି ଅଫିସର୍ସ ଆର୍ ଅଲୱେଜ୍ ଟୋଲ୍ଡ ବାଇ ଦି ଅନରେବୁଲ୍ ଚିଫ୍ ମିନିଷ୍ଟର ଟୁ ସର୍ଭ ୱିଦାଉଟ୍ ଫିୟର୍ ଅର୍ ଫେଭର୍ ସେପଟେ ପଦୋନ୍ନତି ଅଟକୁଥିବା କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛନ୍ତି ସରକାର ଯଥାର୍ଥ କାରଣ ନଥାଇ ପଦୋନ୍ନତି ଅଟକିଥିଲେ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com ଆମର ଫେସବୁକ୍ ପେଜ୍ ଲାଷ୍ଟ news18odia ଟ୍ୱିଟର ଆଇଡି @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ news18odia ନମସ୍କାର